ଆଜି କ'ଣ ହେଇଥିଲା କେଜାଣି, ବିଲେଇ ନାନୀ ମୁହଁ ଫୁଲେଇ ଖାଲି ଫଁ ଫଁ ହେଉଥିଲା। ହନୁ ଅଜା ଟିକେ ଗେହ୍ଲେଇକି ପଚାରିବାରୁ ସେ କହିଲା, ଚକୁଳି ପିଠା ଖାଇବାକୁ ମୋର ଭାରି ମନ, ହେଲେ କ'ଣ ହେବ, ଘରେ ବିରି କି ଚାଉଳ କିଛି ବି ନାହିଁ। ତାପରେ ହନୁ ଅଜା ହସିଦେଇ କହିଲେ, ଓ ଏଇ କଥା, ମୋ ସଙ୍ଗାତ ବିଲୁଆ ପରା ଏଇ ବର୍ଷ ବିରି ଅମଳ କରିଛି। ମୁଁ ଯାଉଛି ତାଠୁ ଦୁଇଟା ମାଗି ଆଣିବି, ତୁ ଏବେ ପିଠା କରିବାକୁ ରେଡ଼ି ହେଇଯା। ବିଲେଇ ନାନୀ କହିଲେ, ହଉ ତାହେଲେ ସାଙ୍ଗରେ ତୁମ ସଙ୍ଗାତକୁ ବି ନେଇ ଆସିବ। ଖାଲି ପିଠା ନୁହେଁ, ମୁଁ ଏମିତି ଘୁଗୁନି କରିବି ଯେ ତୁମ ସଙ୍ଗାତ ତାଙ୍କ ମାର୍କେଟ ଘୁଗୁନିକୁ ବି ଭୁଲିଯିବେ। ଆଉ ତାପରେ ହନୁ ଅଜା ଆଉ ବିଲୁଆ ବିରି ଚାଉଳ ଆଣି ଧରେଇଦେଲେ ବିଲେଇ ନାନୀକୁ। ବିଲେଇ ନାନୀ ଖୁସି ମନରେ ବିରି ଚାଉଳକୁ ଭିଜେଇ ଚିକଣ କରି ବାଟିଦେଲା। ସେଇ ଆଣରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳେଇ ଦେଲା। ଆଉ ତାପରେ ବିଲେଇ ନାନୀ ଗରମ ତାୱାରେ ଗୋଲ ଗୋଲ କରି 4-6ଟି ପିଠା କରିଦେଲା। ଆଉ ଏପଟେ ଫୁଟିଲା ଘୁଗୁନିରେ ବେସନ ମୁଠେ ଗୋଳେଇ ପକୁଡ଼ି କରି ପକାଇଦେଲା। ଶେଷରେ ଧନିଆ ପତ୍ର ଆଉ ଗରମ ମସଲା। ଆଃ, କି ସୁନ୍ଦର ବାସ୍ନା! ଆଉ ସେଇ ସୁନ୍ଦର ବାସ୍ନାରେ ହନୁ ଅଜା ଆଉ ବିଲୁଆ ସଙ୍ଗାତ ଶେଯରୁ ଉଠି ଆସିଲେ, ଦାନ୍ତ ଘଷି ଦେଇ ବସି ପଡ଼ିଲେ ଖଟ ଉପରେ। ଆଉ ତାପରେ ବିଲେଇ ନାନୀ ଗରମ ଗରମ ଚକୁଳି ସାଙ୍ଗକୁ ଗରମ ଗରମ ଘୁଗୁନି ମଧ୍ୟ ବାଢ଼ିଦେଲା। ଆଉ ତାପରେ ହନୁ ଅଜା ଆଉ ବିଲୁଆ ସଙ୍ଗାତ ତାକୁ ଖାଇ ହାଉଡ଼ି ମାରିଲେ। ଆଉ ତାପରେ ବିଲୁଆ ନନା କହିଲା, ଆରେ ବା ସଙ୍ଗାତ, ଘୁଗୁନିଟା ତ ଭାରି ବଢ଼ିଆ ହେଇଛି, ଆମ ରବି ସାହୁ ଦୋକାନକୁ ବି କାଟିଦେବ। ଆଉ ଏକଥା ଶୁଣି ହନୁ ଅଜା ଖୁବ୍ ଜୋରରେ ହସିଲେ। ଶେଷରେ ହନୁ ଅଜା ବିଲେଇ ନାନୀକୁ ଗାଁ ମାଧିଆ ଦୋକାନରୁ ମେଞ୍ଚେ ରଙ୍ଗ ବେରଙ୍ଗର ଚକୋଲେଟ୍ ଆଣି ହାତରେ ଦେଇ କହିଲା, ହାପି ଚକୋଲେଟ୍ ଡେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।